एकपरे खबर 9 बुलेटिन को पुनि थरे स्वागत। राज्य सरकार तथा केंद्र सरकार गमनागमन स्वास्थ्य कृषक अनेक योजना कार्यकारी करुछन्ती सत किंतु एबे मध्य छोट छोट गाँव मन को विकास गंध ना एक तो आम कहूना एपरी कहते कलाहांडी जिला अंतर्गत नला ब्लक केरवांडी ग्राम लोके माने नलाठू मात्र 12 किलोमीटर दूर कुरेमल पंचायत अधीन केरवांडी ग्राम अवस्थित एठार 150 रु ऊर्ध आदिवासी और अन्यान्य जातिर लोक मैंने बसवास करती जातायात करने गाँव को आर डी रास्ता दे जावाक पड़ता है कितु बाधक साजि थाए गाँव को घेरी फ्रेंचो नदी ए नदीटे बर्षा मसने 7 फुट उच्चतर पा प्रबल बेगे बही था तेणु वर्षा 4 मास केरवाड़ी लोके असुविधा सम्मुखीन होता ए गाँव रोगी को आने को हेल्ले खटुरे बुहाई अणा जाए स्कूल कलेज छात्र छात्री मैंने असुविधा सम्मुखीन होगा पड़ता है आने बारंबार प्रशासन निकट में गुहारी करते आज जाए नदी पर एक पोल निर्माण हो पारा ना निर्वाचन समय केवल प्रतिश्रुति छड़ा और किसी मिलन कहते ग्रामवासी तेज खूब शीघ्र सरकार एप्रति दृष्टि नदे आगक एक जन आंदोलन हो धमक देखते ग्रामवासी अभियोग बोले आम गाँव में आज्ञा सबुदिन बर्षा हो गला बोले आम नदी देखार लगे बहुत प्रोब्लेम हो पा छुआ मैंने पाठ पढ़वार लगे बाहर के पड़ी दौन से आम दुई दिन गले पाँच दिन नहीं जावा नदी में पा आवश्ये जाना आना करवा लगे बहुत असुविधा हो गोटे पेसेंट थी तार ना हूँ आम टंकधर परा बय से बहुत सीरीयस होता 7 दिन आगुरी करी बर्षा पा नदी में बहुत चलता काली ताके देगालू आम नदी में खटरे बोई कर देगालू बहुत सीरीयस थिला एम्बुलेंस डाकू आ ताके नल्ला पठाली नल्ला भी आम 12 किलोमीटर दूरिया आरो आमे ब्लॉक रे जणालू ने वीडियो के भी एमएलए मान के भी कहलू ना नदी आमके ब्रिज गुटे केन्दा रखो आम समस्या केन्दा करी समाधान हो पार्बा से किए नहीं बुझुन आम जिते एम पी एम एल भोट मागे भी सबके गुहार करुचे गुहार नहीं सुनुन पैसा पतर थी कर भी भूका से मरी जाऊँ पिला छुआ भी नुए नाल डेगी कर पढ़ी जाइ नहीं पार्बार घर मूर्ख ही बसी रहबार है केन बनीज व्यापार कर भी किए चली नहीं पार्बार दुख सुख भी सब मरी जाऊन पिला छुआ के दिल असम है केन हस्पिटाल के नहीं पार्बार सब घर रही आम पिला छुआ पैसा पतर रखी कर भी एंता ही जाऊँ वेट पाइन देला आम केन बनीज व्यापार कर बाहर के भूति कुल कर भी खाई पार्थ आम भूति कुल भी कर जाइ नहीं पार्छ घर भी बाहरी नहीं पार्छ ଘୁଞ୍ଚ ନଦୀରେ ସେପଟେ ଯେହେତୁ ଗାଁ ଗୁଡ଼ାକ ରହିଯାଇଛି ଆପଣ କେରବାଣ୍ଡି ଏରିଆ ବର୍ଷା ଦିନେ ତ ଲୋକ ହଇରାଣ ହେଉଛନ୍ତି ନିଶ୍ଚିତ ଭାବେ କିନ୍ତୁ ଆମେ ତା ପାଇଁ ବ୍ୟବସ୍ଥା ରଖିବା ଯେ ଆଗାମୀ ଆକ୍ସନ୍ ପ୍ଲାନ୍ ଯେତେବେଳେ ଏପ୍ରୁଭ୍ ହେଉଛି କିମ୍ବା PMGSYରେ ଯେତେବେଳେ ରୋଡ଼ ସାଙ୍କ୍ସନ୍ ହେଉଛି ସେଇ ଟାଇମ୍ରେ ତାକୁ ଆମେ କେମିତି ସୁଚାରୁ ରୂପେ ଏଇ ପ୍ରପୋଜାଲ୍ଟା ରଖିକିରି ସାଙ୍କ୍ସନ୍ କରିବା ଯଦ୍ୱାରା କି ସେ ନପ୍ରେଞ୍ଚ ନଦୀ ଉପରେ ଗୋଟେ ପୋଲ ଯଦି ହେଇପାରିବ ଏବଂ ରୋଡ଼ କମ୍ୟୁନିକେସନ୍ ଠିକ୍ ହେଇପାରିବ ସେପଟର ଲୋକମାନଙ୍କ ଗୁଡ଼ାକ ସେମାନେ ଆଉ ହଇରାଣ ହେବେନି ଏଇ ବର୍ଷା ଦିନେ ଯେଉଁ ସେମାନେ ନଦୀ ଭିତରେ ପଶିକିରି ଆସୁଛନ୍ତି ତାରୁ ସେଠାରୁ ସେମାନେ ନିସ୍ତାର ପାଇବେ ଏ ବିଷୟରେ ଯେହେତୁ ମୁଁ ବର୍ତ୍ତମାନ ଅବଗତ ହେଲି ଆମର ପ୍ରୋଜେକ୍ଟ ଡାଇରେକ୍ଟର DRDOଙ୍କୁ କହିକିରି ଏହାକୁ କେମିତି ଶୀଘ୍ର ଆକ୍ସନ୍ ପ୍ଲାନ୍ରେ ପ୍ରୋଭାଇଡ଼ କରେଇବା ସେ ବିଷୟରେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ ନର୍ଲା ବ୍ଲକ ଅଧୀନସ୍ଥ କେରବାଣ୍ଡି ଗ୍ରାମର ସ୍ଥିତି ପରଖି ଥିଲା ହେଡ଼ଲାଇନ୍ସ ଓଡ଼ିଶା ସେଠାରେ କେବଳ ଗୋଟିଏ ପ୍ରେଞ୍ଚ ନଦୀ ପାଇଁ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ତଥା ଅନେକ ମୌଳିକ ଅଧିକାରରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ପ୍ରେଞ୍ଚ ନଦୀରେ ଗୋଟିଏ ସେତୁ ନିର୍ମାଣ କରାଗଲେ ଗ୍ରାମବାସୀଙ୍କ ସମସ୍ତ ଦୁଃଖ ଦୁର୍ଦ୍ଦଶା ଯିବ ନହେଲେ ଦୁଃଖ ଦୁଃଖରେ ରହିଯିବ ବୋଲି ମତ ଦେଇଛନ୍ତି ଗ୍ରାମବାସୀ ନର୍ଲାରୁ ସନ୍ତୋଷ କୁମାର ପାତ୍ର ହେଡ଼ଲାଇନ୍ସ ଓଡ଼ିଶା କଟକ ସହରକୁ ଜାଇକା ଦେଇ ଚାଲିଛି ନର୍କ ଯନ୍ତ୍ରଣା ସହରକୁ ଅତ୍ୟାଧୁନିକ ସେବାର ଲକ୍ଷ୍ୟ ନେଇ କଟକ ସହରରେ କିଛି ବର୍ଷ ପୂର୍ବରୁ ଆରମ୍ଭ କରାଯାଇଛି ଜାଇକା ପ୍ରକଳ୍ପ କିନ୍ତୁ ଦୁଃଖ ପରିତାପର ବିଷୟ ଯେ ନିର୍ମାଣାଧୀନ ଜାଇକା ସହରବାସୀଙ୍କ ପାଇଁ ଆଶୀର୍ବାଦ ପରିବର୍ତ୍ତେ ପାଲଟିଛି ଅଭିଶାପ ସହରର ମୁଖ୍ୟ ପେଣ୍ଠସ୍ଥଳୀ ମହାନଦୀ ବାହାରକୁ ଉଦାହରଣ ରୂପେ ନିଆଁ କଲେ ଜାଇକାର ଜମ ଯନ୍ତ୍ରଣା ଜଳଚଳ କରି ଦିଶୁଛି ରାସ୍ତା ସାରା ଖାଲ ଖର୍ମରେ ଭର୍ତ୍ତି ରାସ୍ତାରେ ଯଦି ବର୍ଷା ଅସରା ହୋଇଗଲା ତାହେଲେ ତ କଥା ସରିଲା ପାଣିପୂର୍ଣ୍ଣ ଖାଲର ଖମାରେ ଯାନବାହନ ଗାଈଗୋରୁ ମଣିଷ ଯିଏ ବି ପଡ଼ିଲେ ଶିକାର ହୁଅନ୍ତି ଦୁର୍ଘଟଣାର ଏମିତି ପ୍ରତ୍ୟେକ ଦିନ ଛୋଟ ବଡ଼ର ଦୁର୍ଘଟଣାମାନ ଘଟୁଥିବାର ନଜର ରହିଛି ଏହାର ନିରାକରଣ ପାଇଁ ଆଜି ରାଜ୍ୟ ବିଜେପି ଉପସଭାପତି ନୟନ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ମହାନଦୀ ବିହାରଠାରେ ଧାରଣା ପ୍ରତିବାଦ ସଭା କରିଛନ୍ତି उसका बारे में हम लोग प्लान कर लिया ऑलरेडी प्लान हो चुका है 3-4 दिन पहले हमने बातचीत कर लिया है वो जो करीब और एक सप्ताह बाद एक सप्ताह धूप मिल जाएगा तो एक सप्ताह जल्दी कंटिन्यू मिल जाएगा तो हम लोग इसमें कार्य कर सकते हैं ठीक है थैंक यू अगर अगर इस बीच में 2-3 कुछ बारिश भी नहीं हुआ तो हम लोग प्लान पूरा रेडी है हम लोग इसको विरोध कर देंगे ठीक है थैंक यू
କଳାହାଣ୍ଡି ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ନୂତନ ସାମ୍ବାଦିକ ଭବନର ଭିତ୍ତିପ୍ରସ୍ତର ଓ ଭୂମିପୂଜନ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଛି। ରାଜ୍ୟ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାବାଲି ପରାଗ ହର୍ଷତ, ପୋଲିସ ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। କଟକ ଜିଲ୍ଲା ମହାଙ୍ଗା ବ୍ଲକ ଅଞ୍ଚଳରେ ବ୍ୟାପକ ଦୁର୍ନୀତି ଚାଲିଥିବାରୁ ଏହାକୁ ନେଇ ସାଧାରଣରେ ଶାସକ ଦଳ ଓ ସରକାରୀ କଳ ଉପରୁ ଲୋକଙ୍କ ଭରସା ତିଟିବାର ଲାଗିଛି। ନିକଟରେ ବେଡ଼ା ନିକଟରେ ପଟାମୁଣ୍ଡେ କେନାଲ ପିଚୁ ସଡ଼କ ଭୁଷୁଡ଼ିବା ଘଟଣାରେ ଆର୍ଏନ୍ବିର ଜଣେ ସହକାରୀ ଯନ୍ତ୍ରୀ ସଚିବଙ୍କ ନିର୍ଦ୍ଦେଶରେ ତଦନ୍ତର ସମ୍ମୁଖୀନ ହୋଇଥିବା ବେଳେ ରିପୋର୍ଟ ଆସିଥିଲେ ମଧ୍ୟ ଏହି ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା 38 ଘଣ୍ଟା ତଳେ ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ। ଏପରିକି ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ଚପଲରେ ପିଟିବାକୁ ଖୋଲା ଆହ୍ୱାନ ଦେଇ ଚର୍ଚ୍ଚାରେ ଥିଲେ। ତେବେ ସୋମବାର ସନ୍ଧ୍ୟାରେ ଯେଉଁ ମନ୍ତ୍ରୀ ମହାଙ୍ଗା ବ୍ଲକ ପରିସରରେ ଏଭଳି କହିଥିଲେ, ଆଜି ଅର୍ଥାତ୍ ବୁଧବାର ପ୍ରଭାନରେ ଖୋଦ୍ ପୂର୍ବତନ ସୂଚନା ଲୋକସମ୍ପର୍କ ତଥା ଏବେକାର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ମହାଙ୍ଗା ପଞ୍ଚାୟତ ସମିତି ସଭାଗୃହରୁ ବିଡ଼ିଓଙ୍କ ଦ୍ୱାରା ଗଣମାଧ୍ୟମ ପ୍ରତିନିଧିଙ୍କୁ ନ୍ୟୁଜ୍ କଭରେଜରୁ ବାରଣ କରାଯିବା ଏବଂ ସେମାନେ ଅଭ୍ୟର୍ଥନା ଘରେ ଅପେକ୍ଷା କରନ୍ତୁ ବୋଲି କୁହାଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ, ସାଧାରଣତଃ ମୁଁ ଜାଣିନି ପଞ୍ଚାୟତ ସମିତି ମିଟିଂ ଭିତରେ ଗଣମାଧ୍ୟମ ରହିବା ଉଚିତ କି ନ ଉଚିତ, ତେଣୁ ଆପଣମାନେ ବାଇଟ୍ ନେଇପାରିବେ, କିନ୍ତୁ ସାଧାରଣତଃ ଅନେକ ଜାଗାରେ ଆମେ ଦେଖିଛୁ କି ସରପଞ୍ଚ PS ମେମ୍ବରମାନଙ୍କୁ ନେଇକି ମିଟିଂ ହୋଇଥାଏ। ଏ ଯେଉଁ ପଞ୍ଚମ ପଞ୍ଚାୟତ ସମିତି ଅଧିବେଶନ ହେଲା, ଏଥିରେ ମୁଖ୍ୟତଃ କୌଣସି ବିଷୟ ଭୋଟିଂ ପାଇଁ ନଥିଲା, କିଛି ଆଲୋଚନା ପାଇଁ ଥିଲା। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ଏ ବିଷୟରେ ସମସ୍ତ ବିଷୟରେ ଆଲୋଚନା ହେଲା। ସେଥିରେ ମୁଖ୍ୟତଃ ନିଷ୍ପତ୍ତି ନିଆଗଲା ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ହିତାଧିକାରୀମାନଙ୍କୁ କୌଣସି ବାଧା ପ୍ରତିବନ୍ଧକରେ ସେବା ପହଞ୍ଚିବା ଦରକାର। ଦ୍ୱିତୀୟରେ, ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉଛି, ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନା କାହିଁକି, ତାହା ଜନସାଧାରଣଙ୍କ ପାଖରେ ଏପରି ଭାବରେ ପହଞ୍ଚୁ ଯେମିତି ସରକାରଙ୍କର ଅର୍ଥ ବାଟମାରଣା ନ ହେଉ, ଠିକ୍ କାମ ହେଉ, ଠିକ୍ ଭାବରେ ଲୋକଙ୍କ ପାଖରେ ତାହା ପହଞ୍ଚିପାରୁ। ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଯେଉଁଟାକି ମାନେ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ଲଢ଼େଇ କରିଛି। ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ଆମର ଆଜି ପଞ୍ଚାୟତ ସମିତିର ବୈଠକରେ ମନ୍ତ୍ରୀଙ୍କ ଉପସ୍ଥିତି, ଆଇନ ମନ୍ତ୍ରୀଙ୍କ ଉପସ୍ଥିତି, ଆମ ବିଧାୟକଙ୍କ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବେ ବ୍ୟବହାର କଲେ କି ନାହିଁ, ଆପଣଙ୍କୁ ଏଇ ସଭାରୁ ନିବୃତ୍ତ ରଖିବାକୁ ଅନୁରୋଧ କରୁଛି, ଆପଣ ତଳେ ବସନ୍ତୁ, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦେଖନ୍ତୁ, ମହାଙ୍ଗାରେ ବିଗତ ଦିନ ହେଲାଣି ଯେଉଁଭଳି ଦୁର୍ନୀତି ଚାଲିଛି, ଗଣମାଧ୍ୟମ ତାକୁ ନିରବଚ୍ଛିନ୍ନ ଭାବରେ ଦେଖାଇ ଚାଲିଛି, ଏବଂ ପୂର୍ତ୍ତ ବିଭାଗ ହେଉ କିମ୍ବା ଆମର ବ୍ଲକର ସବୁ ବିଭାଗରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ଗଣମାଧ୍ୟମ ସର୍ବସମ୍ମୁଖରେ ମହାଙ୍ଗାର ଯେଉଁ ପର୍ଦ୍ଦାଫାସ କରୁଛି, ମହାଙ୍ଗା ବ୍ଲକର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ସେଥିପାଇଁ ବିଡ଼ିଓ ମହୋଦୟ ଡରିକିରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ସଭାରୁ ନିବୃତ୍ତ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ପ୍ରୟାସ ଭବନଠାରେ RTDA ବିଭାଗର ସହାୟତାରେ ବୁଧବାର ଦିନ ବିଶ୍ୱ ବାଉଁଶ ଦିବସ ଅବସରରେ ଜନଜାତି ଜୀବିକା ଉନ୍ନତିର ବାଉଁଶ କାରୁକାର୍ଯ୍ୟ ଉପରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ କାଗଜ, ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ପାରମ୍ପରିକ ଦ୍ରବ୍ୟର କଞ୍ଚାମାଲ ରୂପେ ବାଉଁଶର ଉପଯୋଗିତା ବ୍ୟତୀତ ବିଭିନ୍ନ ଗୁଣାତ୍ମକ ମାନବୃତ୍ତି ଯୁକ୍ତ ସାମଗ୍ରୀ ପ୍ରସ୍ତୁତି ପାଇଁ ଏହା ଏକ ପ୍ରଧାନ ଉତ୍ସ ଭାବରେ ଆଦୃତ ଲାଭ କରିପାରିବ ବୋଲି ଆଲୋଚନା ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଦେବଶିଳ୍ପୀ ଶ୍ରୀ ଶ୍ରୀ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାର 10 ବ୍ଲକ ସହ ପ୍ରମୁଖ ସହର ବଜାର, ବିଭିନ୍ନ ସରକାରୀ ବେସରକାରୀ ଶିଳ୍ପ, ତାଲିମ ଅନୁଷ୍ଠାନ, ବିଦ୍ୟୁତ୍ ବିଭାଗ, ଟେଲିଫୋନ୍ ଏକ୍ସଚେଞ୍ଜ, କାରଖାନା ଆଦି ସ୍ଥାନରେ ବିଶ୍ୱକର୍ମାଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ଯଥାବିଧି ପୂଜା ପାଠ କରାଯାଇଥିଲା। 3 ଦିନ ଧୁମ୍ଧାମ୍ରେ ଧରି ଚାଲିଥିବା ପୂଜାର ଆଜି ବିସର୍ଜନ କରାଯାଇଛି।
नुआपड़ा जिला खड़ियाल मॉडल डिग्री कॉलेज ठारे जिला स्वास्थ्य विभाग पक्षर रक्तदान शिविर अनुषित हो अवसर में प्रथम स्वास्थ्य विभाग पक्षर रक्तदान महत्व पर छात्र छात्री मानक सचेतनता करज छात्र छात्री और अध्यापक अध्यापिका मैंने स्वेच्छाकृत भाव रक्तदान करते अवसर में मोट 22 यूनिट रक्त संग्रह कर केन्दुझर जिला हरिचंद्रपुर ठारु तेलकोइ संजो करथिबा रास्ताटी लगाण वर्षारे धोइ जिबा फळरे जास करथिबा गाडी गुडीक एबे बन्द रहिथिबारु लोकमाने नाही नथु असुविधार सम्मुखीन होथुबा देखबा मिलिछि। हरिचंद्रपुर ब्लकटी तेलकोइ निर्वाचन मण्डली होइथिबारु प्रत्येक दिन कोनोसी ना कोनोसी कामरे लोकमाने जिबा आसिबा करथान्ति। एबे लगाण वर्षा हेबा द्वारा पिठागळा ठारु तेलकोइ जिबा पंगार ग्राम निकट रास्ताटी पाणी माडरे खोली होइजिबा फळरे गाडी गुडीक जिबा आसिबा बन्द होइजैछि। ए रास्ताटी अनुगुळ तालचेर ढेंकानाळ आदि सहरकु जिबा पई बहुत सुविधा सहायक होइथाय। ए रास्ता उपरे जदि सरकार दृष्टि ଏହି ରାସ୍ତାଟିକୁ ପିଚୁ କରନ୍ତି ତେବେ ଲୋକମାନେ କମ୍ ଖର୍ଚ୍ଚରେ ଯିବା ଆସିବା କରିପାରନ୍ତି। ମୁଁ କହିବାକୁ ଚାହେଁ ଯେ ଆଜି 10-8 ବର୍ଷ ହେଲା ନାହିଁ ଲୋକ ବହୁତ ଅସୁବିଧାରେ ଆଉ ସମ୍ମୁଖୀନ ହେଉଛନ୍ତି। ଏ ଯେ ବସ୍ ବି ବାଟରେ ଠକି ରହିଛି ଝୋଡ଼ା ବାଟ ଖୋଲି ଦେଇଛି ଲୋକ ଏ ବହୁତ କଷ୍ଟ ପାଇଲେ ନା ଆର କେମିତି ବିଚାର କରାଯିବ ଆପଣଙ୍କୁ ଜଣାଇଲୁ। ଏଇ ଦୀର୍ଘ ଦିନ ଏଇ ବସ୍ ବର୍ତ୍ତମାନ ଘାଟି ବର୍ତ୍ତମାନ ଗାଡ଼ିଟେ ମୋଟରସାଇକେଲ ଯିବା ପାଇଁ ଅକ୍ଷମ ହେଉଛି ଆଉ କୌଣସି କଣ୍ଟ୍ରାକ୍ଟର କହିଲେ ବି କାମ ବଜ୍ରିପାତ୍ର ମଝିରେ ଆସିଥିଲା କହିଲା ରାସ୍ତା କାମ ଚାଲିଛି ଦେଖା ବଜ୍ରିପାତ୍ର ତା'ର ସିଏ ତା'ର ପଦକ୍ଷେପ କିଛି ନେଉନି ବିଡ଼ିଓ କଲେକ୍ଟର ଏବେ ବି କେହି ବି ସେ ବିଷୟରେ ଶୁଣୁନାହାନ୍ତି ତେଣୁ ଆମେ ବହୁତ ବର୍ତ୍ତମାନ ହଇରାଣ ହେଉଛୁ। ଆଜ୍ଞା କହିବାର କାରଣ ଏହିକି ଯେ ଆମ ରାସ୍ତା ପାଇଁ ବହୁତ ଶୋଚନୀୟ ଆପଣ ଦେଖିପାରୁଛନ୍ତି ଆମ ରାସ୍ତା ପୁରା ଶୋଚନୀୟ ଯେତେବେଳେ ଆମେ ସେ ଆପଣଙ୍କ ପିଠାଳ ପାଖରେ ଗୋଟେ ପୋଲ ହୋଇଛି ଆପଣ ଦେଖିଥିବେ ସେଇ ସରକାର ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ କିନ୍ତୁ କିଛି ଲାଭ ନାହିଁ ଆଜ୍ଞା। ଯେତେବେଳେ କାହିଁକିନା ଆମ ଗାଁରେ ତ ଲୋକ ରୋଗୀଗ୍ରସ୍ତ ପଡ଼ୁଛନ୍ତି ଆମେ ଖଟିଆ ଭେଙ୍ଗି ନେଉଛୁ ରାସ୍ତା ଏମିତି ଏମିତି ସରକାର ଆସୁଛନ୍ତି ରାସ୍ତାଟିରେ ମାଟି ପକାଇ ପଡ଼ୁଛନ୍ତି କିନ୍ତୁ କୌଣସି ସରକାର ରାସ୍ତା ପାଇଁ ଟିକେ ପଦକ୍ଷେପ ନେଇପାରୁନାହାନ୍ତି। ଆମକୁ କହିବା ମତଲବ କି ସାର୍ ଏ ରାସ୍ତାଟି ଯେମିତି ସରକାରଙ୍କୁ କହିକି ଆପଣ ଟିକେ ରାସ୍ତାରେ କାମ ମରାମତି କରନ୍ତୁ। ଖବର ନାଇନ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.lineshortsite.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/lineshortsite ରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।